ମା କର୍ଣ୍ଣ ଯଦି ବଧ ହେଇଥାଏ ତାର ପ୍ରଥମ କାରଣ କୁନ୍ତି। ମୁଁ ମୋ ପୁଅ ଦେହରୁ କବଚ କୁଣ୍ଡଳ କାଢ଼ି ନେଇଛି। ତମ ପୁଅ ଦେହରେ ହାତ ନ ଦେବା ପାଇଁ ମୁଁ ତାକୁ ଶପଥ କରେଇଛି। ସେଦିନ ଯଦି ରାହୁଲ ବାବୁଙ୍କର କିଛି ହେଇଯାଇଥାନ୍ତା ତାହେଲେ ତମେ କ'ଣ ଧୈର୍ଯ୍ୟ ଧରି ରହିପାରିଥାନ୍ତ? ମା ତମ ସଂସାରକୁ ଖୁସିରେ ରଖିବା ପାଇଁ ମୋ ସଂସାରକୁ ମୁଁ ଲୁହର ସମୁଦ୍ରକୁ ଠେଲି ଦେଇଛି। ଆଜି ରକ୍ତ ରକ୍ତ ସାଙ୍ଗରେ ଲଢ଼ିବ। ଗୋଟେ ଭାଇ ହାତରେ ଆଉ ଗୋଟେ ଭାଇର ଜୀବନ ଯିବ। ଜୀବନ ଚାଲିଯିବ ସିନା, ହେଲେ ସେ ଜାଣିପାରିବନି ତାରି ଭାଇ ହାତରେ ତାରି ଜୀବନ ଯାଉଛି। କୁହ ମା, ଏଇ 2 ଜଣଙ୍କ ଭିତରୁ ଯଦି ରାଜାର କିଛି ନାହିଁ ରାହୁଲର କିଛି ହେଇଯାଏ ତାହେଲେ ତମେ କ'ଣ କରିବ? ମୁଁ ମା ସବୁ ସହିବା ଶକ୍ତି ମୋର ଅଛି, ହେଲେ ପିଲାର ଦୁଃଖ ଯେତେବେଳେ ବଢ଼ିଯାଏ ବସୁଧା ବି ଫାଟିଯାଏ। ତମେ ମୋ ଧୈର୍ଯ୍ୟର ପରୀକ୍ଷା ନିଅନି ମା।